ଭଙ୍ଗା କୁଡ଼ିଆରେ ଜୀବନ ବନ୍ଧା, ଭାଗ୍ୟ ଦାଉ ସାଜୁଛି। ବହୁ ଦିନ ପରେ ସରକାର ଗୋଟିଏ ପକ୍କା ଘର ଦେଲା ଯେ ବତୀ ପେଲା ଅଧାବସିଆ ଥାନା ବାବୁ ମୋ ବିରୋଧୀ ଠାରୁ ଟଙ୍କା ଖାଇ ଘର କରେଇ ଦେଉନି। ଏଭଳି କହି ଗରିବ କାଲି ବି କାନ୍ଦି କାନ୍ଦି ରହୁଛି। ବନ୍ଧୁଗଣ, ଏ ଘଟଣା ଘଟିଛି ପୁରୀ ଜିଲ୍ଲା ବଳଙ୍ଗା ଥାନା ଅନ୍ତର୍ଗତ ଇଚ୍ଛୁପୁର ଗାଁର କାଲି ବି ଘରେ। ମିଳିଥିବା ସୂଚନାରୁ ଜଣାଯାଏ ଭଙ୍ଗା କୁଡ଼ିଆରେ ପଡି ରହିଛି ଏ ଗରିବଟି। ଇଚ୍ଛୁପୁର ମୌଜାର 285 ଖତିଆନ ପ୍ଲଟ ନମ୍ବର 937 ଉପରେ 144 ଧାରା ହୋଇଛି। ବିଚାରି କାଲି ବି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପାଇଥିବା ଘରଟିକୁ ଅନ୍ୟ ଏକ ପ୍ଲଟ ତଥା 935 ବିଶିଷ୍ଟ ପ୍ଲଟ ନମ୍ବର ଜାଗାରେ ଘର କରିବାକୁ ଚାହୁଁଥିବା ବେଳେ ସ୍ଥାନୀୟ ବଳଙ୍ଗା ଥାନା ବାବୁ ଜବରଦସ୍ତି ଘର କରେଇ ଦେଉନି। ଏମିତିକି ଗରିବ କାଲିବିବିକୁ ଥାନା IAC ଧମକ ଦେବାକୁ ବି ପଛେଇ ନାହିଁ। ଥାନା ବାବୁଙ୍କ ଦାଉରୁ ବଞ୍ଚିବା ପାଇଁ ପୁରୀ SPଙ୍କ ପାଖରେ 22 ତାରିଖରୁ କାଲିବିବି ଅଭିଯୋଗ କରିଥିଲେ ବି ଆଜି ପର୍ଯ୍ୟନ୍ତ ଜିଲ୍ଲା ସାହେବ କୌଣସି ବିଚାର କଲେ ନାହିଁ। ତେବେ ଆସନ୍ତୁ କାଲିବିବି ଭଳି ଏକ ଗରିବ ଲୋକର ଦୁଃଖକୁ କେଇଟା ଟଙ୍କା ପାଇ ବଳଙ୍ଗା ଥାନା IAC ସାହାଯ୍ୟ କରିବା ପରିବର୍ତ୍ତେ ବାମ୍ଫ କେମିତି ଦେଉଛି ଆମ ପୁରୀ ଜିଲ୍ଲା ପ୍ରତିନିଧିଙ୍କ ସ୍ୱତନ୍ତ୍ର ରିପୋର୍ଟରେ ଦେଖିବା। ଅଭିତକ ନ୍ୟୁଜ ଚ୍ୟାନେଲ ଓଡ଼ିଶା। ଘର କଲା ବେଳେ ସେ ଧମକି ଚମକି ଦେଇକି ବଳଙ୍ଗଳା ଥାନା ଗାଡ଼ି ନେଇକି ଚାଲି ଆସି ଘର ଭିତରେ ପଶିଯାଉଛି, ବନ୍ଦ କରିଦେଉଛି କାମ ଟା। ସେ ଜାଗା ଉପରେ କ'ଣ ଶହୀଦ ଭଳି ଧାରା ହେଇଛି କି? ନାଇଁ, କୋଉ ଜାଗା ଉପରେ ଶହୀଦ ଭଳି ଧାରା? ନାଇଁ, ଆମର କିନ୍ତୁ ବଳଙ୍ଗା ଥାନା କିଏ ଧମକଉଛି? ସେ ବଳଙ୍ଗଳା ତା ନାଁ କା ଦେଇ ନାଁ ଜାଣିନି, ସେ କହିବି ଯୁବ କହିବି। ଆଚ୍ଛା, କିଏ କହିଲେ? ବଡ଼ପଟରେ ଛାଡ଼ ବାବୁ କ'ଣ କହିଲେ? ସମସ୍ତେ ଏକାହେଇକି ଆମକୁ ଖାଇବାକୁ ମିଳୁନି। ସେ କହୁଛନ୍ତି ଆମେ ତମେ ଏଠି ରହିପାରିବନି। କ'ଣ ପାଇଁ? ଆମ ଜାଗାକୁ ସେ କହୁଛନ୍ତି ଆମର ଜାଗା। ଥାନାରେ ଦିଆହେଇଛି ଆଗରୁ? ହଁ, ଥାନା ଦେଇଥିଲେ, ଥାନାବାଲା କିଛି ବୁଝୁନି, ତାଙ୍କ ପ୍ରତି ହେଇକି ତାଙ୍କର ସପୋର୍ଟ କରୁଛି, ଆମର ସପୋର୍ଟ କରୁନାହିଁ। ସେ ବିଷୟରେ କ'ଣ କେସ୍ ଚାଲିଛି କି? ନା, ସେ କେସ୍, ସେ ଘର ବିଷୟରେ କେସ୍ ନାହିଁ, ସେ ଅଲଗା ଜାଗାରେ କେସ୍ ଅଛି, ସେ ଜାଗାରେ କେସ୍ ନାହିଁ, ସେଥିପାଇଁ ସେ ଆମ ସହିତ ଏମିତି କରୁଛନ୍ତି। ଆଚ୍ଛା, ପୋଲିସ କ'ଣ କହୁଛି ବଳଙ୍ଗା ଥାନା? ସେ ବଳଙ୍ଗଳା ଥାନା କହୁଛି ତମ କାମ କରିବ, କରିବି ତମକୁ କ'ଣ ଜବରଦସ୍ତି? ଆଜ୍ଞା, ଆମେ ସେଥିପାଇଁ କାମ ବନ୍ଦ କରି ପାଲ ପକେଇ କରୁଛୁ, ଶୀତ ଦିନ ଯାହା ଅବସ୍ଥା ରହୁଛୁ ଆମେ ଜାଣିଛୁ। ତାହେଲେ ଆଜି SP ଅଫିସରେ ଯେଉଁ ଆସୁଛନ୍ତି କ'ଣ କରିବାକୁ? SP ଅଫିସ ଆସିଛନ୍ତି ଦରଖାସ୍ତ ଦେବାକୁ, ସେ କଥା କହିବାକୁ ଆସିଛି। ଆମେ ବୁଝୁନାହାନ୍ତି, ସେଥିପାଇଁ ଆମେ ଏଠି ଆସିଛୁ। ସବୁ ଗାଁ ସରିଫ ଗାଁ ଯାଇଛି, ସରିଫ ଗାଁ ଆଉ ମହମଦ ଗାଁ ଆଉ କେଳା ଗାଁ ବନ୍ଧ ଗାଁ ଆଉ ଏସବୁ ଯାଇକିରି ବଳଙ୍ଗା ଥାନାରେ ଏଫଆଇଆର ଦେଇକିରି ଆମ ନାଁରେ ଆମ ଘର କରୁଛୁ, ଆମ ନିଜ ପ୍ଲଟ ଉପରେ କରୁଛୁ ଘର। ସେ କହୁଛନ୍ତି ଯେ କୋଠ ପ୍ଲଟ ଅଛି, କୋଠ ପ୍ଲଟରେ ଘର କରିପାରିବନି ଆଉ ବନ୍ଦ ରଖାଯାଉ। 144 ଜବତ ହେଇଛି ଗୋଟେ ପ୍ଲଟରେ, ଇଏ ପ୍ଲଟକୁ ଆମକୁ ବନ୍ଦ କରିଛନ୍ତି। କେଉଁ ପ୍ଲଟ ଉପରେ? ସେ 937 ଉପରେ ହେଇଛି, ଆମେ 935 ଉପରେ ସାର୍ ଘର କରୁଛୁ, ରେକର୍ଡ଼ ପତ୍ର ସବୁ ବି ଦେଖେଇଲୁ, କୋର୍ଟରୁ ବି ଆସିଲା, ସବୁ ସମାନ ସବୁ ଆସିଲା, ବୋଇଲେ ସେ ଜାଗା ଉପରେ ବିବାଦ ନାହିଁ, ସେ ଜାଗାକୁ ତୁମେ ବନ୍ଦ କରିପାରିବନି ବୋଲି ଯାଇ ବାରମ୍ବାର ଆମକୁ ଧମକ ଥମକ ଦେଇକିରି ପିଲାମାନଙ୍କୁ ଯାଇକିରି ବାଡ଼ିଆ ପିଟା କରିକିରି ଆମ ପ୍ଲଟ ଉପରେ ସେମାନେ ଆସିଲେ, ବାଡ଼ିଆ ପିଟା କରିକିରି ଗଲେ। ପୋଲିସକି ଆମେ FIR ବି ଅଗ୍ରହଣ କଲାନି, ଆମର କିଛି କଥା ଶୁଣୁନି, ଆସିକି କାଲି ରାତି ଶୁଣି ଆସିକିରି ଆମକୁ ଭ୍ୟାନ୍ରେ ଆସିକି ଖୋଜୁଛି ଦସ୍ତଖତ ନେବ ବୋଲି। ଆମେ କହିଲୁ ଆମେ ଦସ୍ତଖତ ଦେଇପାରିବୁନି, ନା ଦସ୍ତଖତ ନଦେଲେ ତୁମେ କାଲି ସକାଳୁ ଯାଇ ଦେଖା ହେବ ଥାନାରେ, ବଡ଼ବାବୁ ଡାକିଛନ୍ତି। କିରେ ବଡ଼ବାବୁ, 935 ପ୍ଲଟ ଉପରେ? ଆଜ୍ଞା, କୌଣସି ବିବାଦ ନାହିଁ, 935 ଉପରେ କୌଣସି ବିବାଦ ନାହିଁ। 935 ପ୍ଲଟ ଉପରେ ଆପଣ ଇଏ କରୁଛନ୍ତି? ଘର କରୁଛୁ ଆମେ, ଇନ୍ଦିରା ଆବାସ ଗୋଟେ ଘର ପାଇଥିଲେ, ଆମେ ସାର୍ ଇନ୍ଦିରା ଆବାସ ଘର ପାଳନ କରୁଛୁ, ଆମକୁ ଏମିତିଆ ହଇରାଣ କରୁଛନ୍ତି। ଛାତ ପଡ଼ିଗଲାଣି, ରଡ଼ ଫଡ଼ ସବୁ ବାଇଡ଼ିଂ ସରିଲାଣି, ଛାତ ଖାଲି ଗୋଡ଼ି ଢଳା ହେବ ମାଣ ମାସ,
ସେ ବନ୍ଦ କରୁଛନ୍ତି ପକେଇବାକୁ ଦେଉନା, ବଳଙ୍ଗା ଥାନା କିଛି ବୁଝୁନି, ବଳଙ୍ଗା ଥାନା କିଛି ବୁଝୁନି, ଗୌରା ତାପରେ ତାଳବାବୁ ଏସବୁ ଆସି ଆମ ଡର ଧମକ ଧମକ ଦେଖାଉଛନ୍ତି। ତୁମେ ଯଦି ଘର କରିବ ତୁମେ ଭିତରକୁ ପଶିବ ଆଉ ତୁମକୁ ଆମେ ଇଏ କରିବୁ, ତୁମେ ବନ୍ଦ କର। ଆମେ ବନ୍ଦ କରିକିରି ବି ତଥାପି ରହିକିରି ଆମକୁ ଆସି ଡର ଧମକ ଦେଖାଉଛନ୍ତି, ଦସ୍ତଖତ ମାର ଆସିକିରି ଲେଖା କାଗଜ ଉପରେ ଦସ୍ତଖତ ମାରିବାକୁ କହୁଛନ୍ତି। ଆମେ କାହିଁ ଦସ୍ତଖତ ମାରିବୁ? ଆମ ବ୍ଲଡ୍ କ'ଣ ଲେଖା ହେଇଛି ଆମେ ସାର୍ ଜାଣିନୁ, ଖାଲି କହୁଛନ୍ତି ଦସ୍ତଖତ ମାର ବୋଲି ଆମେ ବନ୍ଦ କରୁଛୁ, ଦସ୍ତଖତ ମାରୁନି। ଯଦି ଦସ୍ତଖତ ନ ମାରୁଛୁ ପୋଲିସ ଆସି ରଙ୍କ ଦେଖାଉଛି, ଏମିତି ହଇରାଣ କରୁଛି ଆଉ ଭ୍ୟାନ୍ ନେଇକରି ଚାଲି ଆସୁଛି ଘର ଠେଇକି ଆସିକିରି କାଲି ଭ୍ୟାନ୍ ତିନି ଚାରି ଥର ସାର୍ ଆସିଲାଣି ଆମ ଘର ଠେଇକି। ଆମକୁ ମିସ୍ତ୍ରୀକି ବି କହୁଛି ବାନ୍ଧିକି ନେଇକି ତୁମେ ଆଜ୍ଞା ଆମେ ଆତି କରିବାକୁ ଆସିଛୁ, ଆମେ ଜଣେଇବାକୁ ଆସିଛୁ ଆମର ଆଧୁନିକ ସେ ବଳଙ୍ଗା ଥାନା ବୁଝିବେ, ଆପଣ ଯାହା ସାରା ନେଉଛୁ ଆପଣ ଯାହା ବୁଝିବେ ଆପଣ ଯାହା ଇଏ କରିବେ, ଆମ ଗରିବମାନେ ଆମ ହଇରାଣ ହେଉଛୁ ସାର୍, ବଳଙ୍ଗା ଥାନା ଟୋଟାଲ ବୁଝିବେ, ଆପଣ ଯାହା ବୁଝିବେ ଆପଣ ପାଖକୁ ଆସିବେ। ଆମେ କିଛି କହୁନାହୁଁ, ସବୁ ଆପଣଙ୍କ କଥା। ଅଭିତକ ନ୍ୟୁଜ୍ ଚ୍ୟାନେଲ ଓଡ଼ିଆ, ଏକ ଚବିଶ ଘଣ୍ଟିଆ ସମାଲୋଚନାମୂଳକ ଚ୍ୟାନେଲ, ଯାହା ଆଣିବୁ ତା ଦେଖେଇବୁ, କେବଳ ମୁଣ୍ଡା ଓଡ଼ିଆ ଭାଷାରେ। ଗାଁର କଥା ଗାଁର ପ୍ରଥାକୁ ନେଇ ତିଆରି ହୋଇଛି ANC 24/7।